নমস্কার দর্শক বন্ধু আমি উত্তরদায়ী এ কার্যক্রম মু আপন মানুষ স্বাগত করুছি দর্শক বন্ধু এ কার্যক্রম পছরে মুখ্য যে রয়েছে গণতা বিধি ব্যবস্থার সমস্তে উত্তরদায়ী নিজ নিজের দায়িত্ব কি উত্তরদায়ী কার্যক্রম নিয়ে কি বন্ধু ফোন করে ଗଣମାଧ୍ୟମ ଉତ୍ତରଦାୟୀ କାହିଁକି ହେବ ଉତ୍ତର ନେବାର କାମ ହେଲା ଗଣମାଧ୍ୟମର ଆପଣ ଉତ୍ତରଦାୟୀ ବୋଲି କାହିଁକି କହୁଛନ୍ତି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ବିନା ଉତ୍ତରଦାୟିତ୍ୱରେ କିଛି ହୋଇପାରିବ ନାହିଁ ଆମେ ସରକାରଙ୍କ ପାଖରେ ଉତ୍ତରଦାୟୀ ନୁହେଁ ଆମେ ବ୍ୟବସ୍ଥା ପାଖରେ ଉତ୍ତରଦାୟୀ ନୁହେଁ ଆମେ ସାଧାରଣ ଜନତାଙ୍କ ପାଖରେ ନିଶ୍ଚିତ ଭାବରେ ଉତ୍ତରଦାୟୀ ଉତ୍ତରଦାୟୀ କାର୍ଯ୍ୟକ୍ରମ ଆରମ୍ଭ ଦିନରୁ ଗୋଟିଏ କଥା ମୁଁ ସ୍ପଷ୍ଟ କରିଛି ଆମେ ସପ୍ତାହରେ ଯାହା କରିଲୁ ତା'ର ହିସାବ ପ୍ରତି ଶନିବାର ଦିନ ମୁଁ ଆମର ପ୍ରିୟ ଦର୍ଶକମାନଙ୍କ ପାଖରେ ଉପସ୍ଥାପିତ କରିବି ଆଉ ଦର୍ଶକମାନଙ୍କର ପୂରା ଅଧିକାର ଅଛି ଆମକୁ ପରାମର୍ଶ ଦେବା ପାଇଁ ସେମାନଙ୍କର ଅଧିକାର ଅଛି ଆମ କାମକୁ ପ୍ରଶଂସା କରିବା ପାଇଁ ଏବଂ ସେମାନଙ୍କର ପୂରା ଅଧିକାର ଅଛି ସେମାନେ ଯଦି ଭାବୁଛନ୍ତି ଆମେ ଭୁଲ କଲୁ ବା ଯେଉଁଟା କରିଲୁ ସେଇଟା ସେତିକି ମାତ୍ରାରେ ଠିକ୍ ନଥିଲା ସେମାନଙ୍କର ମଧ୍ୟ ଆମକୁ ସମାଲୋଚନା କରିବାର ପୁରା ଅଧିକାର ଅଛି ଇଏ ହେଲା ଗଣତନ୍ତ୍ରର ନିୟମ ଆମେ ଯଦି ଲୋକଙ୍କ ପାଇଁ କାହାକୁ ସମାଲୋଚନା କରିବା ପାଇଁ ବାହାରୁଛୁ ଗଣତନ୍ତ୍ରରେ ଜରୁରୀ ନାହିଁ ଗୋଟିଏ ମତ ରହିବ ବା ଦୁଇଟି ମତ ରହିବ ଗଣତନ୍ତ୍ରରେ ଭିନ୍ନ ମତ ହୋଇପାରେ ଆମ ମତ ସହିତ ମତପାର୍ଥକ୍ୟ ଯଦି କିଏ ରଖୁଛି ଆମକୁ ଯିଏ ସମାଲୋଚନା କରୁଛି ସିଏ ବି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ଯୋଗଦାନ ଦେଉଛି ଆମର ଗଣତନ୍ତ୍ରରେ ଅଖଣ୍ଡ ବିଶ୍ୱାସ ଅଛି ଆଉ ସେ ପ୍ରକ୍ରିୟାରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ କାରଣ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଓଡ଼ିଶାରେ ଯାହା ଘଟଣା ଦୁର୍ଘଟଣା ଘଟୁଛି দেখা আমাৰ প্ৰথম দায়িত্ব আও আমি যোন আমাৰ ঘোষবাসক্য কৰিছোঁ অৰ্গছ সবুবে লোকৰ চাথিৰে আমি গোটেই সপ্তাহেৰে লোকৰ চাথিৰে কেতে ঠিহ হলো কেতে ঠিপাৰিলো নাই তাৰ হিচাপ দবাৰ দায়িত্ব আমাৰ অৰ্গছৰ দৰ্শকমানকে আমাৰ ৰ' গত সপ্তাহে যা কহিলে মোক চুম্বৰে গোটেই মিনিটে কৈদেপৰা চাহবি কাৰণ ଗତ ସପ୍ତାହମାନଙ୍କରେ ମୁଁ କ'ଣ ସପ୍ତାହରେ ଆମେ କରିଲୁ ତା'ର ହିସାବ ଦେଇପାରୁନୁ ଦର୍ଶକ ବନ୍ଧୁ ଓଡ଼ିଶା ଏକ ଅଭାବନୀୟ ପରିସ୍ଥିତି ଦେଇ ଏବେ ଗତି କରୁଛି ବନ୍ୟା ଓଡ଼ିଶାର ଚିର ସହଚର ନଦୀ ଓଡ଼ିଶାର ସମ୍ବଳ ନଦୀ ଯୋଗୁଁ ଓଡ଼ିଶାର ପ୍ରଗତି ବି ବାଧାପ୍ରାପ୍ତ ହେଉଛି ବନ୍ୟା କାରଣରୁ ଏଇ ଯେଉଁ ବନ୍ୟାକୁ କଭର୍ କରୁ କରୁ ଦୁଇଟି ତିନିଟି ଜିନିଷ ଆମ ନଜରକୁ ଆସିଲା ଯାହାକୁ ଆମେ ଗୁରୁତ୍ୱର ସହିତ ଦେଖାଇଛୁ ଯେଉଁଥିପାଇଁ ଆମକୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଛି କିଛି ଭେଷ୍ଟେଡ଼୍ ଇଣ୍ଟରେଷ୍ଟ ଲୋକଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଯେତେବେଳେ ଆମେ ବନ୍ୟାଞ୍ଚଳକୁ ଆମ କ୍ୟାମେରା ବୁଲିଲା ସେତେବେଳେ ପାଣି ପଶିଯାଇଛି ମାଟି ଘରେ ରହୁଛି କାନ୍ଥ ଅତଡ଼ା ପଡ଼ିଯିବ ସେଥିରେ ଭୂମିହୀନ ଅଛନ୍ତି ମହିଳା ଅଛନ୍ତି ଦିବ୍ୟାଙ୍ଗ ଅଛନ୍ତି ଅତି ଗରିବ ଲୋକ ଅଛନ୍ତି ଏହି ସମୟରେ ନ୍ୟାଚୁରାଲି ଆମର ଦାୟିତ୍ୱ ହେଉଛି ପ୍ରଶ୍ନ ଉଠାଇବା ଯଦି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କାଘର ପ୍ରାକୃତିକ ବିପତ୍ତିକୁ ନାହିଁ ଡର ଯେଉଁମାନେ ଏ ନାରା ଦେଇଥିଲେ କାହିଁକି ପ୍ରାକୃତିକ ବିପତ୍ତି ସମୟରେ ମୁଣ୍ଡ ଉପରେ ପକ୍କା ଘର ନାହିଁ ଯେଉଁମାନଙ୍କର ପକ୍କା ଘର ନାହିଁ ସେମାନଙ୍କଠୁ କଥା ହେଲାବେଳେ ସିଏ କହୁଛନ୍ତି ଆମକୁ ପଇସା ମାଗୁଛନ୍ତି ଆମେ ପଇସା ନ ଦେଲେ ଆମେ ଘର କରିପାରୁନୁ ଆମର ତ ଭୂମି ନାହିଁ ଆମେ ତ ସରକାରୀ ଜାଗାରେ ଅଛୁ ତେଣୁ ଆମ ପାଇଁ ଘର ମିଳୁନାହିଁ ଇଏ ପ୍ରଶ୍ନ ଉଠାଇବା ହେଉଛି ଆମର ଦାୟିତ୍ୱ ଆମର କର୍ତ୍ତବ୍ୟ ଆମେ କରିଛୁ ଦର୍ଶକ ବନ୍ଧୁ ବନ୍ୟା ଆସିବା ପୂର୍ବରୁ ଲଗାଣ ବର୍ଷା ପୂର୍ବରୁ জলসম্পদ মন্ত্রী কহলে কেউ নদীবন্ধ দুর্বল হবার খবর মো পাখে নাহি দর্শক বন্ধু আপনার দেখুম কেমিটি ঘাই ভাঙ্গুছি লোক মানে কমিটি অকথনীয় অবস্থায় অর্শক বন্ধু যদি ঘাই মরামতি হয়ে বোধহয় বন্যা এত মাত্রা রোকা যাইপারি থা রাই পারা না এই পাই মন্ত্রী পাখে খবর না যে নদীবন্ধ দুর্বল অ दर्शक बन्धु आउ गोटे कथा व्यथित करला भिया विषय आखि को आसला भरा नै भित्र जननी जंत्रणा गर्भवती महिला म खटे भारा पाँच उठे उठै आम्बुलान्स पर्यन्त नियाउला कारण से माने पिला जन्म पि जन्मदे स्वाधीनतार एते वर्ष परे आउ गोटे राज्यले दीर्घ समय शासन भार गोटी शासन व्यवस्था व्यवस्थापेबि जम गाँको रास्था नै आउँ जननी जणार शिकार हुन्छ भरा नई नै ए प्रश्न तो आम उठै गत सप्ताहले दर्शक बंधु बगला धर्मशाला को बिक्री गरे चक्रान्तर पर्दाफास आम कागज माध्यम ज କିଏ ସଫେଇ ଦେଉଛି ବଗଲା ଧର୍ମଶାଳାର ମାତ୍ର ବାର ତେର ପରସେଣ୍ଟ ଜମିକୁ ଆମେ ବିସ୍ଥାପିତମାନଙ୍କୁ ଦେଇଛୁ ଏ କଥା ମିଛ କହିଛ ଏ ମିଛର ପ୍ରମାଣର ଦସ୍ତାବିଜ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଛୁ ମୟୂରଭଞ୍ଜରେ ଯେ ସାଧାରଣ ଲୋକକୁ ପ୍ରଶ୍ନ ଉଠାଇଲା ବୋଲି ତାକୁ ଚାପଡ଼ ମାରିଦେବ ମାଡ଼ ମାରିଦେବ ଗୋଟିଏ ଗରିବ ସାଧାରଣ ଲୋକକୁ ଗୋଟେ ସରକାରୀ ବାବୁ ମାଡ଼ ମାରିବା ଇଏ ଖବର ନା ଖବର ନୁହେଁ ଆମ ପାଇଁ ଇଏ ବଡ଼ ଖବର କାରଣ ଏ ରାଜ୍ୟର ଏ ଦେଶର ସାଧାରଣ ଗରିବ ଲୋକର ବିକାଶ ଉପରେ ପ୍ରଥମ ହକ୍ ଅଛି ତା ହକ୍ ମାଗିଲା ବେଳେ ଯଦି ସରକାରୀ ବାବୁ ତାକୁ ଚାପୁଡ଼ା ମାରେ ତା'ର ସମାଲୋଚନା କରିବା ଆଉ ତାକୁ ଉପର ପର୍ଯ୍ୟନ୍ତ ନେଇକି ଯିବା ଆମର ଦାୟିତ୍ୱ ଆମେ ତାକୁ ପାଳନ କରିଛୁ ଦର୍ଶକ ବନ୍ଧୁ ଭଣ୍ଡାରୀ ପୋଖରୀ ଆଇଆଇସି ସସ୍ପେଣ୍ଡ ହୋଇଛନ୍ତି ବାଲି ମାଫିଆଙ୍କ ସହିତ ଡିଲ୍ କରିକି ପଇସା ନେଉଛନ୍ତି ଆର ଭାଇରାଲ ଅଡ଼ିଓକୁ ଆମେ ସାହସର ସହିତ ଦେଖାଇଛୁ ଦର୍ଶକ ବନ୍ଧୁ ଜନତାଙ୍କ ସମସ୍ୟା ତ ଦେଖେଇବୁ କିନ୍ତୁ ବହୁତ ଗୋଟିଏ ଖୁସିର ଖବର ଆମେ ଦେଖାଇଛୁ ବୋଧହୁଏ ଆଉ କାହାର ନଜରକୁ ବୋଧେ ଆସୁନଥିଲା ପାରାଦୀପରେ ଉଣେଇଶହ ଅନେଶତ ମହାବାତ୍ୟା ପୂର୍ବରୁ ଜଣେ ବ୍ୟକ୍ତି ଯିଏ ପାରାଦୀପ ପୋର୍ଟରେ ଚାକିର କରୁଛନ୍ତି ଅମରେଶ ନରେଶ ସାମନ୍ତ ଗତ କୋଡ଼ିଏ ବାଇଶ ବର୍ଷରେ ଅନେକ ଜଙ୍ଗଲ ତିଆରି କରିଛନ୍ତି ଜଙ୍ଗଲରେ ଲୋକମାନଙ୍କୁ ସାମିଲ କରିକି ଜଙ୍ଗଲ ତିଆରି କରିଛନ୍ତି ଏବେ ଅନେକ ଜଙ୍ଗଲର ସବୁଜିମା ପାରାଦୀପର ଯେଉଁ ଶିଳ୍ପାଞ୍ଚଳର ପ୍ରଦୂଷଣର ସାମ୍ନା କରୁଛି ନିଃସ୍ୱାର୍ଥପର ଭାବରେ ନିଜ ଜୀବନର ରୋଜଗାରକୁ ଖର୍ଚ୍ଚ କରିକି ନିଜେ ଅବିବାହିତ ରହିକି ସାମାଜିକ ସ୍ତରରେ ଲୋକମାନଙ୍କୁ ସାମିଲ କରିକି ଯେଉଁ କାମ କରିଛନ୍ତି ବୋଧେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏହି କଥାଟା କାହା ପାଇଁ ଖବର ନ ହେଉ ଆମର ଚିନ୍ତା ନାହିଁ କିନ୍ତୁ ଅମରେଶ ଭଳିଆ ବାବୁଙ୍କର ଆମେ ପ୍ରଶଂସା କରିବା ଉଚିତ ଆଉ ସମାଜ ତାକୁ ସ୍ୱୀକୃତି ଦେବା ଉଚିତ ଏ ଦାୟିତ୍ୱ ଆମେ ନେଇଛୁ ଏବଂ

বিশেষ করে অর্গস্টিভ রিপোর্টার মানে যো মানে পাত্যা ন যাই রিপোর্টর লাইভ টেলিকাষ্ট করছেন তা হুদেউল সালাম মোট গোটে ছোট অনুরোধ অনুরোধ কি হচ্ছে

ଅର୍ଗ ସେ ଦାୟିତ୍ୱକୁ ବୁଝିଛି ବାସୁଦେବପୁର ଅଞ୍ଚଳର ଯେଉଁ କଥା କହୁଛନ୍ତି ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ ଆସନ୍ତା ସପ୍ତାହ ଭିତରେ ତାକୁ ତାଙ୍କର ଭଲ କାମକୁ ଆପଣ ଯାହା କହୁଛନ୍ତି ଆମେ ଗ୍ରାଉଣ୍ଡରେ ତାକୁ ପରଖିବୁ ଆଉ ଦେଖାଇବାର ପ୍ରତିଶ୍ରୁତି ଦେଉଛୁ ଧନ୍ୟବାଦ ଆମକୁ ଆପଣ ଆମର ସାମ୍ବାଦିକମାନେ କଷ୍ଟ କରୁଛନ୍ତି ସାମ୍ବାଦିକତା କେବଳ ଜୀବିକା ପାଇଁ ଏକ ଧନ୍ଦା ନୁହେଁ ଇଏ ସମାଜ ପାଇଁ ପ୍ରତିବଦ୍ଧତାର ମଧ୍ୟ

আমার ওশার যে ট্রাডিসানাল শক্তি আমরা রয়েছে তা ভিতর গোটে বড় শক্তি হচ্ছে আমার বুণাকার মানকর আমার প্রডক্টু যদি মার্কেটিং ঠিক ভাবে করাশ্ব বিশ্বরু কেবে তো বই তে যা এবার মার্কেটিং সংস্থা মানে যে বিশ্বের অ ଅନଲାଇନ୍ମାନେ ଯଦି ତାଙ୍କ ସହିତ ବି ଆମେ ଯୋଡ଼ି ହୋଇଯିବା ଆମର ପ୍ରଡ଼କ୍ଟ ଦ୍ୱାରା କେବଳ ଆପମାନ ଆପଣମାନେ ଲାଭବାନ ହେବେନି ଓଡ଼ିଶାର ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇଯିବ ଆମେ ଆଶା କରିବା ଯେଉଁମାନେ ଦେଶର ରାଜ୍ୟର ବ୍ୟବସ୍ଥା ଚଲାଉଛନ୍ତି ଆପଣମାନଙ୍କ ପାଇଁ ରୋଜଗାର କରିବାର ଆଉ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ରାସ୍ତା କାଢ଼ିବେ ଧନ୍ୟବାଦ ରାକେଶ ବାବୁ ରମେଶ ବାବୁ କେନ୍ଦ୍ରାପଡ଼ାରୁ କହୁଛନ୍ତି ରମେଶ ବାବୁ କୁହନ୍ତୁ

ଆଜ୍ଞା ଆଜ୍ଞା ରମେଶ ବାବୁ ବାବୁ ଯେଉଁ କଥା କହୁଛନ୍ତି ମୁଁ ବୁଝିଲି ଆଜି ଆମର ପ୍ରତିନିଧିମାନେ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳର ବିଭିନ୍ନ ଜାଗାରେ ବୁଲୁଛନ୍ତି ଦେଖନ୍ତୁ ଗଣମାଧ୍ୟମର କାମ ହେଉଛି ଲୋକ ସମସ୍ୟାକୁ ଦେଖେଇବା ଯଦି ଲୋକମାନେ କିଛି ଅଭିଯୋଗ କରୁଛନ୍ତି ତାଙ୍କର ଆପତ୍ତି ଅଛି ତାଙ୍କର ଅସୁବିଧା ଅଛି ତାକୁ ସରକାରଙ୍କ ପାଖକୁ ପ୍ରଶାସନ ପାଖକୁ ଜନପ୍ରତିନିଧିମାନଙ୍କ ପାଖକୁ ନେଇକି ପହଞ୍ଚାଇବା ତାଙ୍କ ସମସ୍ୟାର ସମାଧାନ ହେବ ମୁଁ ବୁଝୁନି ଆଜି ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ କଥା କହୁଛନ୍ତି ବିଧାୟକ ଧ୍ରୁବ ସାହୁ ସେ ଜାଗାକୁ ଆସିଥିଲେ ଲୋକମାନେ ରାସ୍ତାରୋକ କରିଥିଲେ ଲୋକ ପାଣିରେ ଭାସି ଯାଉଛନ୍ତି ଲୋକମାନେ କହିଲେ ଅର୍ଗସର ପ୍ରତିନିଧିଙ୍କୁ ଲୋକମାନେ କହିଲେ ଡଙ୍ଗା ନଥିବା ଯୋଗୁଁ ଆମେ ଯିବା ଆସିବା କରିପାରୁନାହୁଁ ইয়ে লোক রাস্তা রোগ করি কি টিভি সামনারে এই কথা বারম্বার কৌলে যেতবে বিধায়ক পচলে আমার প্রতিনিধি তাঁকর প্রতিক্রিয়া নেওয়া চাইলে সাংে সাঙ্গে বিধায়ক নিয়বাণ হয়েগলে তুমি কি মতো প্রশ্ন পচারপ তোম প্রশ্ন উত্তর দেবী না লোক মানে প্রশ্ন পচারে সে প্রশ্নর প্রতিক্রিয়া নেওয়া দায়িত্ব আমি তো বিপক্ষ নুহে আমি ଲୋକମାନଙ୍କର ଲୋକମାନଙ୍କ ସମସ୍ୟା ଯାହା କହିବେ ପ୍ରତିନିଧିମାନଙ୍କ ପାଖରେ ଉପଯୁକ୍ତ ଭାବରେ ପହଞ୍ଚେଇବା ଆମର କାମ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି ଆମେ ବି ଲୋକମାନଙ୍କ ପାଇଁ କାମ କରୁଛୁ ଆମେ ବି ଅସୁବିଧା ସମୟରେ ଲୋକମାନଙ୍କ ସହିତ ଠିଆ ହେଉଛୁ ଆମର ପ୍ରତିନିଧିମାନେ ମଧ୍ୟ ଜୀବନକୁ ବିପନ୍ନ କରି ଡଙ୍ଗାରେ ପାଣିରେ ପଶି ଲୋକ ସମସ୍ୟା ଦେଖେଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଯେଉଁ ସମସ୍ୟା ଲୋକ କହିବେ ଆପଣ ତ ଜନପ୍ରତିନିଧି ଆପଣ ତ ସରକାରୀ ଦଳର ବିଧାୟକ ଆପଣ ଚାହିଁଲେ କଲେକ୍ଟରକୁ କହିପାରିବେ ପ୍ରଶାସନିକ ଅଧିକାରୀମାନଙ୍କୁ କହିକି ସମସ୍ୟା ସମାଧାନ କରିଦେଇପାରିବେ ଆପଣ କ'ଣ କହୁଛନ୍ତି ମୁଁ ଜାଣିନି କେତେଦିନ ଲାଗିବ ସମାଧାନ ହେବ ଲୋକ ଯଦି ତାକୁ ପ୍ରତିବାଦ କରିବେ ଏଇ କଥା ତ ଆମେ ଦେଖେଇବୁ আপোন উঠাই ইয়ে ত আমাৰ দায়িত্ব দেখোন আমক অপমানিত কলে আমক গাড়ীদেলে এই আমি বিল্ক প্ৰভাৱিত নহয় আমি যোন মানে কাম কৰোঁ যোন মানে তস্যা আমাক কওঁ আমি তাই কমিটেড আমক মান অপমান ইয়ে ছোট কথা আমপাই প্ৰাথমিকতা লোক যোন কথা উঠাই তাক আমি মুখৰ ভাৱেৰে কয়ু যদি কি प्रतिपत्तिशाली लोक भावुए गणमा समस्त गणमामर स्वर को चापी दिया दि जापे आम जहाँ चाहूच आम को प्रश्न पचरा आमे जोटा चाहूनु आम को से प्रश्न पचरा जा नाही ध्रुव साहू को साहूं भतिपत्तिशाड़ी लोक मान चाहे अर्गस स्वर को अर्गस लोक मानी कमिटमेंट को आपण गुलज गालीगुल धम्कैक बन्द गरिपारे नै कारण आमे साधारण लोके अछु आउँ साधारण लोकको स्वर धन्यवाद आपण आम प्रतिनिधि म को, को प्रशंसा कले कलेशेष अशेष धन्यवाद देउँ कि मोर ध्रुव साहू को साहु अभिमान ना राग आमे दायित्व गरुछु जे क्षमता रहे बोधे ସିଏ ଭାବେ ଆମକୁ କିଏ ପ୍ରଶ୍ନ କରିପାରିବେ ନାହିଁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଏ ରାଜ୍ୟର ସାଧାରଣ ଗରିବ ଲୋକର କହିବାର ଅଧିକାର ଅଛି ଆଉ ସେ ଅଧିକାରର ଆବାଜ ହେବା ପାଇଁ ଅର୍ଗସ ବଦ୍ଧପରିକର ରବୀନ୍ଦ୍ରବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ରବୀନ୍ଦ୍ରବାବୁ କୁହନ୍ତୁ

ପ୍ରସଙ୍ଗ ଉଠାଇଲେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ସ୍ଥାନୀୟ ଅଞ୍ଚଳରେ ଆମେ ବିଷୟକୁ ଅଧ୍ୟୟନ କରିବୁ ଯଦି ଆପଣଙ୍କର ଅଭିଯୋଗ ଆଧାରରେ ଯଦି ସତ ହୋଇଥାଏ ଆମର ଗ୍ରାଉଣ୍ଡରେ ରିପୋର୍ଟର ଯେଉଁ ଅନୁଧ୍ୟାନ ରହିବ ସେ ଅନୁସାରେ ନିଶ୍ଚିତ ଭାବରେ ପ୍ରସଙ୍ଗକୁ ଆମେ ଧ୍ୟାନ ଦେବୁ ଆବଶ୍ୟକ ପଡ଼ିଲେ ଆମେ ଆମ ସ୍କ୍ରିନ୍ରେ ତାକୁ ଦେଖେଇବୁ ମଧ୍ୟ ସଞ୍ଜୟ ବାବୁ ବାଲେଶ୍ୱରରୁ ଅଛନ୍ତି ସଞ୍ଜୟ ବାବୁ କୁହନ୍ତୁ

ଆପଣଙ୍କର ଟିଭି ମାଧ୍ୟମରେ ଲୋକଙ୍କ ପାଖର ତାର ପରିବାର ତାର କେହି ନାହାନ୍ତି ଆଜିକା ଡେଟ୍ରେ ତିନିଟା ପିଲା ଅସହାୟ ଅଛନ୍ତି ସଭା ସାନ ପିଲାଟା ତାକୁ ଏଚ୍ଆଇ ପଜିଟିଭ ଅଛି ଯଦି ତାକୁ କିଛି ସାହାଯ୍ୟ ସହଯୋଗ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବା ଚ୍ୟାନେଲ ରୁ ଦେଖୁଥିବା ଦର୍ଶକ ମାନଙ୍କ ମନ ଭିତରେ ଯଦି କିଛି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସଞ୍ଜୟ ବାବୁ ଆମର ଗୋଟିଏ ଭୂମିକା ଅଛି ସେ ଭୂମିକା ହେଉଛି ସମାଜରେ ଅସୁବିଧା ଥିବା ଲୋକକୁ ସମାଜ ଆଗରେ ଉପସ୍ଥାପିତ କରାଇବା ଆମ ପାଖରେ ସାହାଯ୍ୟ କରିବା ପାଇଁ ତ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ କିନ୍ତୁ ଆର୍ଥିକ ସମ୍ବଳ ଥିବା ଲୋକମାନଙ୍କ ପାଖରେ ଆମେ ପ୍ରସଙ୍ଗକୁ ପହଞ୍ଚେଇ ଏକ ସଂଯୋଗର ସେତୁର କାମ କରିପାରିବୁ ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ ଉଠାଉଛନ୍ତି ଯେଉଁ ପରିବାର ଅସୁବିଧାରେ ଅଛି ଯାହାକୁ ଆମେ ଦେଖାଇଛୁ ଆମେ ଚାହିଁବୁ ନିଶ୍ଚିତ ଭାବରେ ତା ପ୍ରତି ସହଯୋଗର ହାତ ବଢ଼ୁ ବିଭିନ୍ନ ସମୟରେ ବିଭିନ୍ନ ଆମର ଯେଉଁ ବିଷୟ ଦେଖାଇଛୁ ସହଯୋଗର ହାତ ବଢ଼ିଛି ଆଶା କରିବା ଏ ବିଷୟକୁ ଆମେ ଟିକିଏ ଆହୁରି ଆଗକୁ ବଢ଼େଇବା

ନିଶ୍ଚିତ ଭାବରେ ନାଇଁ ନାହିଁ ଗତ ଗତ ସପ୍ତାହରେ ବି ଏମିତି ଏକ ପ୍ରସଙ୍ଗ ଆସିଥିଲା କୋରାପୁଟ ଜିଲ୍ଲାରୁ ଆମେ ତାକୁ ଲୋକମାନଙ୍କ ସାମ୍ନାକୁ ନେଇଛୁ ମୁଁ ପ୍ରତିଶ୍ରୁତି ଦେଉଛି ଖଣି ଅଞ୍ଚଳର ଲୋକମାନେ ଆଦିବାସୀମାନେ ତାଙ୍କ ମାଟି ତଳେ ଭଗବାନ ମହାପ୍ରଭୁ ଜଗନ୍ନାଥ ସମ୍ପଦ ଦେଇଛନ୍ତି କିନ୍ତୁ ସେଇମାନଙ୍କୁ ଅପମାନିତ ହେବାକୁ ପଡ଼ୁଛି ଜେଲ୍ ଯିବାକୁ ପଡ଼ୁଛି ମାଡ଼ ଖାଇବାକୁ ପଡ଼ୁଛି ଆଉ କେଉଁଠୁ ଆନ୍ଧ୍ରରୁ କମ୍ପାନୀ ଆସିକି ଯଦି ଏଠି ଖୋଳିକି ନେଉଛି ଲାଭ ନେଉଛି ନିଶ୍ଚିତ ଭାବରେ ଇଏ ଓଡ଼ିଆ ଲୋକଙ୍କର ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୋଧୀ ମୁଁ ପ୍ରତିଶ୍ରୁତି ଦେଉଛି ଆପଣ ଆମ ଫୋରମ୍ରେ ଆସିକି ବିଷୟକୁ ଉପସ୍ଥାପିତ କରିଛନ୍ତି ଆଦିବାସୀ ଲୋକମାନେ କଥା ନ କହିପାରନ୍ତୁ ସେମାନେ ତାଙ୍କର ସମସ୍ୟାକୁ ଉଠାଇ ନ ପାରନ୍ତୁ କିନ୍ତୁ ଆପଣ ତ ଉଠାଇଛନ୍ତି ଆମେ ତ ଅଛୁ ଆମର ବଣ ଜଙ୍ଗଲରେ ରହୁଥିବା ପାହାଡ଼ ଭିତରେ ରହୁଥିବା ଆଦିବାସୀ ଭାଇମାନଙ୍କ ସାଙ୍ଗରେ ଆମେ ନିଶ୍ଚିତ ଭାବରେ ଠିଆ ହେବା ଯଦି ତାଙ୍କର ହକ୍କୁ କିଏ ହତ୍ୟା କରିବା ପାଇଁ ଚାହୁଁଛି ମୁଁ ପ୍ରତିଶ୍ରୁତି ଦେଉଛି ଆମକୁ ତାଙ୍କର ଅଧିକାର ପାଇଁ ଲଢ଼ିବାରୁ କିଏ ହଟେଇ ପାରିବ ନାହିଁ ସେମାନେ ସିନା ଉପାନ୍ତ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ନାଲି ଆଖି ଦେଖାଇ ଡରାଇ ଦେଉଛନ୍ତି କିନ୍ତୁ ଯେଉଁମାନେ ଆମେ ଗଣମାଧ୍ୟମରେ କାମ କରୁଛୁ ଆମର ଦାୟିତ୍ୱ ହେଉଛି ସେଇ ଆଦିବାସୀ ଭାଇମାନଙ୍କର କଥାକୁ ଆମର ପରିବାର ସଦସ୍ୟ ଭଳିଆ ଭାବିକି ତାଙ୍କ ସମସ୍ୟାକୁ ଉଠାଇବା ମୁଁ ପ୍ରତିଶ୍ରୁତି ଦେଉଛି ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି କେଉଁଟା ମିଡ଼ିଆ ଚାହିଁବ ସେଇଟା ଷ୍ଟୋରି ହେବ ବୋଧହୁଏ ସେ ଯୁଗ ଶେଷ ହେଉଛି କାରଣ ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି ଆପଣ ବି ଲେଖନ୍ତୁ ଫେସବୁକ୍ରେ ଆପଣ ବି ଲେଖନ୍ତୁ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଦେଖିବା କୋରାପୁଟରେ ଥିବା ଆମର ଆଦିବାସୀ ଭାଇର ନ୍ୟ ଅଧିକାରକୁ କେଉଁ ଆନ୍ଧ୍ର କମ୍ପାନୀ କରୁଛି ନା ଓଡ଼ିଶା ସରକାରଙ୍କର କେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କରୁଛି ସେ ଯିଏ ବି ହେଉ तांकर स्वार्थ रे हमकु लढै करिवार प्रवृत्ति रुकि हटे परिबे नै आ त्रिलोचन बाबू सोरोरु अछंती त्रिलोचन बाबू कोन आगे आ गया गत काली जो डिस्कशन हेतला आ गया आ गया नदी बंध पई माने मंत्री माने दायित्व पई वर्तमान बन्या आ गया आ एक्चुअली मु सेते पार्टिसिपेट करथिली सेते पई भी अर्गस को धन्यवाद जे कि हम छोटो प्रतिनिधि सरपंच को साधारण অধিকাৰী দৰ্শন নাই আপোনাৰ আপোনালোকৰ লোকা অনুৰোধ ৰখুকি যাইকি আপোনাৰ ডিটেইল গোটেই ষ্ট'ৰি কৰো যে গোটেই বিভাগ জলসম্পদ বিভাগ এতিয়া দুইটি উইং গোটেই হওক ড্ৰেনেজ আৰিগেচন তুই জ সমন্বয় অভাৱ বৰ্তমান তিনি ফুট উচ্চৰে পানী গোটেই ৰাস্তা

মানে বা ধৰি আপোনাৰ তদন্ত ন্যায়িক প্ৰক্ৰিয়া মোৰ আপোনাক অনুৰোধ ৰখুচি গা তিনি ফুট পানী ৰাস্তাৰে তাক আপোনাৰ আপোনাৰ গণমাধ্যম নিশ্চিত ভাৱে ত্ৰিলোচন বাবু গোটেই কথা আপোনাক স্পষ্ট কৰিব বড়োকৰ চানেল বিষয়ু বিষয় କେଉଁମାନଙ୍କୁ ସହାୟତାର ଆବଶ୍ୟକତା ଅଛି ଯେଉଁମାନେ ଅବହେଳିତ ଅଛନ୍ତି ଯେଉଁମାନଙ୍କର ଅଧିକାର ପାଇଁ ସେମାନଙ୍କୁ ଅଧିକାର ମିଳୁନାହିଁ ଆଉ ସେଇମାନଙ୍କର ପ୍ରତିନିଧି ଏସି ରୁମ୍ରେ ବସୁଥିବା ପ୍ୟାନେଲିଷ୍ଟ ମାନଙ୍କର ବିଜ୍ଞ ଲୋକଙ୍କର ଅକ୍ସଫୋର୍ଡ଼ ହାର୍ବାର୍ଡ଼ରୁ ପାସ୍ କରିଥିବା ଲୋକଙ୍କ ଦ୍ୱାରା ହୋଇପାରିବ ଯେତିକି ମାତ୍ରାରେ ତାଠୁ ଅଧିକା ହୋଇପାରିବ ଆପଣଙ୍କ ଭଳିଆ ଲୋକ ଯିଏ ଗ୍ରାସରୁଟ୍ରେ ଯୋଡ଼ି ହୋଇକି ଅଛନ୍ତି ମୁଁ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଆମର ପ୍ରାଥମିକତା ଓଡ଼ିଶାର ସମସ୍ୟା ଓଡ଼ିଶାର ତୃଣମୂଳ ସ୍ତରର ଲୋକମାନେ ଯେଉଁମାନେ ସେ ପ୍ରୋବ୍ଲେମର ମାନେ ଭୋଗୁଛନ୍ତି ସେଇମାନଙ୍କ ଦ୍ୱାରା ତାକୁ ଆଲୋଚନା କରିବା କାରଣ ସତ କଥା ସେଇମାନେ ହିଁ କହିପାରିବେ ଆପଣ ସରପଞ୍ଚ ଅଛନ୍ତି ଲୋକଙ୍କ ସାଙ୍ଗରେ ଅଛନ୍ତି ଯେଉଁ ତିନିଟା ଗାଁର ସମସ୍ୟା କଥା ଉଠାଉଛନ୍ତି ଇରିଗେସନ୍ ଆଉ ଡ୍ରେନେଜର ସମସ୍ୟା ଉଠାଉଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସହାୟତାରେ ଆପଣମାନଙ୍କର ଲୋକମାନଙ୍କ ସାଙ୍ଗରେ ମିଶିକି ଆମେ ଆକୁ ବଡ଼ ଆକାରରେ ଦେଖେଇବୁ ଏବଂ ଅପେକ୍ଷା ରଖିବୁ ଯିଏ ସରକାର ଚଲାଉଛି ଯେଉଁମାନେ ଇଞ୍ଜିନିୟର ଅଛନ୍ତି ଯେଉଁମାନେ ଆର ଯୋଜନା କରୁଛନ୍ତି ସେମାନେ କେଉଁଠି ଭୁଲ କଲେ ଆଉ କେମିତି ଠିକ୍ କରିବେ ତାକୁ ଶୀଘ୍ର କରନ୍ତୁ କାରଣ ଏ ତିନିଟା ଗାଁର ସାଧାରଣ ଲୋକଙ୍କର ପ୍ରଶ୍ନ ଆଉ ତାକୁ ସମାଧାନ କରିବା ସରକାର ପ୍ରଶାସନର ପ୍ରମୁଖ ଦାୟିତ୍ୱ ହଁ ସୁଧାକର ବାବୁ ଲକ୍ଷ୍ମୀପୁରରୁ କହୁଛନ୍ତି ସୁଧାକର ବାବୁ କୁହନ୍ତୁ ନମସ୍କାର ସାର୍

ନୂଆ ଟେକ୍ନୋଲୋଜିଟା ଧନୀ ଗରିବର ପ୍ରଭେଦକୁ ଦୂର କରିଦେଉଛି ଏଇଥିପାଇଁ ଆପଣଙ୍କ ମୋବାଇଲ ଯେମିତି ଆପଣଙ୍କ ଅସ୍ତ୍ର ସାଜିଛି ଇଣ୍ଟରନେଟ୍ର କନେକ୍ଟିଭିଟି ଆମକୁ ବି ଆହୁରି ଶକ୍ତି ଦେଇଛି ମୁଁ ଆପଣଙ୍କୁ ଯେଉଁ ବିଷୟ କହିଲେ ଆମ ପ୍ରତିନିଧିମାନେ ଯାଇଛନ୍ତି ମୁଁ ସେ କଷ୍ଟକୁ আম প্ৰত মানে আৰু সম্পাদক ভাৱে মোক আমি কষ্ট বুলি ভাবুনো আমাৰ দায়িত্ব বুলি ভাবোঁ যোন মানুহক কেখব নাহি তাক দেখাৰ প্ৰতিবা আম পাখে অঁ কাৰণ আমি সাধাৰণ লোকেৰে ৰোগান নু ইম জীৱনৰ প্ৰতিবা আপোনাৰ ଅଞ୍ଚଳର ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ଲାଇଭ୍ ଆକାରରେ ଦେଖାଇବୁ ଆପଣ ବିନା ଚିନ୍ତାରେ ରୁହନ୍ତୁ ଦର୍ଶକ ବନ୍ଧୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଫେସବୁକ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ଆମ ପ୍ରତିନିଧି ଅଛନ୍ତି ସନ୍ତୋଷ କ'ଣ ରହିଛି ଏ ଆମର ଦର୍ଶକମାନଙ୍କର ପ୍ରତିକ୍ରିୟା নিশ্চিত আজ যা পুরা আটটা বেড়ু আজ প্রোগ্রাম যা আমি চিত্র দেখুতলু অনেক লোক আমি যোড়ি হয়েছেন যে ভিডিও কনফরে পাখাপাখি পচাশ রু ষাট জন যোড়ি হয়ে তাস অনেক লোক মধ্যে বহু সময় ধরিক অপেক্ষা করেছেন এবং প্রত্যেক সপ্তাহে আমি অনেক লোক সহ যোগাযোগ করে পারি থাকে অনেক লোক সময় স্বল্প সময় যোগ আমি সেতিক্রিয়া হাত ছড়া করে তাস্তি সমস্ত যে আমার হাটসঅপ নম্বর হচ্ছে এইট ফোর এইট জিরো ওয়ান টু নাইন ডবল জিরো সমস্তে হাটসঅপ করি পারিবে মেসেজ করে যা সমস্যা এবং মেল মধ্য়ে সমস্ত অর্ঘ সোড়া এট দা রেট জিমেল ডট সে সমস্যা উঠেবাই চাই তাঁকর মোবাইল যথেষ্ট মোবাইল ভিডিও করে আমি পঠা আমি তাকে দেখাইবু আম করত আমি যাবু সে নিশ্চিত আমি সান কথা যে লোক মানে যোড়ি হচ্ছেন তাস্ত ফেসবুক অনেক কমেন্ট আসুচি সে অর্গজ পরিবার অনেক লোক সাধুবাদ জনাওছেন শুভেচ্ছা জনাওছেন এবং আমি সমস্ত শুভেচ্ছা শুভকামনা আশা করুছ এভি ভাল পাই রহলে আগামী দিনে অর্গজ সাধারণ লোক স্বর হয়ে পাব তাহলে যেতেক লোক আমাদের যোড়ি হয়ে পড়া সে পুঁথর আমি করে রক্ষাকে চাহু যে আমবসাইটুক যাই হব এবং তাস্ত আমার হাওয়া নম্বর এইট ফোর এইট জিরো সিক্স ওয়ান টু নাইন ডবল আপনার মেসেজ করে পেয়ে

আ এই বর্সাজ আম ঘরেদ আর পরা বড় যে বৌধ হয় রানে বেম পড়াছে মাননা কর শুলে গু জ করছেন। কাকে কন কন সমসয় যে কাহিকে গাড়গুলোজ করচজা য আম জা আম বৌত হয়ে রা কর সন্দের এক পত্রে স্্যথ প্ররমমান আমে আ যে এচ্ছনে আ পাই পারন না প্রস্থর সনয়ে আমক মেয়াদেশ না পলিশভালাবে আমখ নেদ সন্ধুকে আহিন। অমিতা অমিতাম বাডাম আপনো। ଗତ ସପ୍ତାହରେ ଆସିଥିଲେ ମୋର ମନ ଅଛି ଯଦି ଆମ ପ୍ରତିନିଧି ଆପଣଙ୍କ ପାଖକୁ ଯାଇନାହାନ୍ତି ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ମୋର ଦାୟିତ୍ୱ ହେଉଛି ଯେଉଁମାନେ ଆମ ଫୋରମ୍ରେ ଆସିକି ସମସ୍ୟା କହୁଛନ୍ତି ତାଙ୍କ ସମସ୍ୟାରେ ସାମିଲ ହେବା ଆମର ଦାୟିତ୍ୱ ଏ ଦାୟିତ୍ୱ ଯଦି ଗତ ସପ୍ତାହରେ ପାଳନ କରିବାରେ ଆମର ତ୍ରୁଟି ହୋଇଛି ଏ ଦୋଷକୁ ମୁଁ ମାନୁଛି ଆମେ ନିଶ୍ଚିତ ଭାବରେ ଆଗାମୀ ସପ୍ତାହରେ ଏହି ସପ୍ତାହରେ ଆପଣଙ୍କ ପାଖରେ ପହଞ୍ଚିବୁ ଆପଣ ଯେଉଁ ବିଷୟ କହୁଛନ୍ତି ସେ ବିଷୟକୁ ଆମେ ସର୍ଜମିନ ତଦନ୍ତ କରିବୁ ଯେଉଁ ସରକାରୀ ପକ୍ଷ ପ୍ରଶାସନିକ ଅଧିକାରୀମାନଙ୍କର ଭୂମିକା ଅଛି ବା ଯେଉଁମାନେ ଆପଣଙ୍କୁ ହଇରାଣ ହରକତ ବୋଲି କହୁଛନ୍ତି ସେମାନଙ୍କର ମତ ନେବୁ ଗଣମାଧ୍ୟମର କାମ ହେଉଛି ସମସ୍ତଙ୍କର ପକ୍ଷକୁ ସମସ୍ତଙ୍କର ମତକୁ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ଆପଣ ଦ୍ୱିତୀୟ ଥର ପାଇଁ ଆମ ଫୋରମ୍ରେ ଆସିଛନ୍ତି ଆପଣଙ୍କ ଦୁଃଖ କହିଛନ୍ତି ଆମର ଦାୟିତ୍ୱ ହେଉଛି ଆପଣଙ୍କ ବିଷୟକୁ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ଏ ସପ୍ତାହରେ ଖୁବ୍ ଶୀଘ୍ର ଯଦି ହେବ ଆସନ୍ତାକାଲି ନହେଲେ ସୋମବାର ଆପଣଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ମୁଁ ନେଉଛି ଆଉ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଆପଣଙ୍କ ବିଷୟକୁ ଓଡ଼ିଶାର ଲୋକଙ୍କୁ ଦେଖାଇବୁ ଆମର ଦାୟିତ୍ୱ ଦେଖେଇବା କ'ଣ ଫଳ ହେବ ନହେବ ସିଏ ତ ପରର୍ କଥା କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ଯେଉଁଟା ଜଣେ ବ୍ୟକ୍ତି ଯଦି ନିଜ ସମସ୍ୟା କହିବାକୁ ଚାହୁଁଛି ତାର ସମସ୍ୟାକୁ ଆମ ପ୍ଲାଟଫର୍ମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏ ପହଞ୍ଚାଇବାର ଦାୟିତ୍ୱ ମୁଁ ନେଉଛି ଯଦି ବିଳମ୍ବ ହୋଇଛି ଠିକ୍ ଅଛି ମୁଁ ତାକୁ ସ୍ୱୀକାର କରୁଛି ଏବଂ ନିଶ୍ଚିତ ଭାବରେ ଆସନ୍ତା ଗୋଟିଏ ଦୁଇ ଦିନ ଭିତରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଜିତେନ୍ଦ୍ର ବାବୁ ଅଛନ୍ତି କଟକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିତେନ୍ଦ୍ର ବାବୁ କୁହନ୍ତୁ আগে নমস্কার নমস্কার জিতেন্দ্র কটকর এসভি মেডিকেল সহ তো আৰু তিনৰ চাৰিটাৰ কোভিড হস্পিটেল যো হৈছি আহেৰে দৈনিক চাৰিৰ পাঁচজনৰ করোনা আক্রান্ত ব্যক্তি মৃত্যু হৈছি সেই করোনা আক্রান্ত ব্যক্তি মৃত্যুৰ શરીર যোটি পোড়া যাওচি কালিয়াৱোদা মহাস্মশানেৰে আপোন সেই অঞ্চলক জিবে দেখিবে জঙ্গল হৈছি সেতি পিপি কিট খোলা মেলাৰে পঢ়িছি এবং যো মানুকো দায়িত্ব দিয়া হৈছি কুড়িয়া পাই যো সংস্থাক দিয়া হৈছি তাংকৰ কোনসি সরকার না স্বাস্থ্য অৱস্থা বুজু না কিছু তৰ দেখা শুনা কৰোঁ এতিপুনি যো শ্মশান পঢ়া যায় সি স্থানীয় অঞ্চলৰ লোকৰ মৃত শৰী পঢ়া যাব তাৰ কেতি দূৰ জিনিটা ঠিক অতি ଏବଂ ଅଞ୍ଚଳର ଅବସ୍ଥା କଟକ ମହାନଗର ନିଗମେନ୍ଦ୍ର ଆମକୁ ପଠାନ୍ତୁ ଆମେ ତାର ଉପରେ ପ୍ରତିକ୍ରିୟା ନବୁ ଯଦି ସମସ୍ୟା ଥାଏ ସମାଧାନ ହବ ବୋଲି ଆଶା ରଖିବା ପ୍ରଶାସନିକ ଅଧିକାରୀ ମାନେ ଏହାକୁ ଗୁରୁତ୍ୱର ସହିତ ନେବେ ନିଶ୍ଚିତ ଭାବରେ ଆପଣ ଆମ ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ଆଉ ଏଇ ଯୋଉ ପ୍ରସଙ୍ଗକୁ

ପ୍ରଶାସନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର ଆଉ ନ୍ୟାୟ ଦେବା ଦରକାର ଆପଣଙ୍କ ମତ ସହିତ ଆମେ ସମ୍ପୂର୍ଣ୍ଣ ସହମତ ଧନ୍ୟବାଦ ଆପଣ ଆମ ଫୋରମ୍କୁ ଆସିଲେ ଆଉ ଗୋଟିଏ ପ୍ରସଙ୍ଗ ଉଠାଇଲେ ଆମର ପ୍ରାଥମିକତା ହେଉଛି ଯେଉଁ ପ୍ରସଙ୍ଗ ସାଧାରଣ ଲୋକମାନଙ୍କର ବିଷୟ ଯେଉଁଥିରେ ସାଧାରଣ ଲୋକର ଜୀବନକୁ ଜୀବିକାକୁ ପ୍ରଭାବିତ କରୁଥିବା ପ୍ରସଙ୍ଗକୁ ଆମେ ପ୍ରାଥମିକତା ଦେଇଥାଉ

ଦେଖିଲେ ତାଙ୍କର କଥା ଶୁଣିଲେ ମନକୁ କଷ୍ଟ ବି ହେଉଛି ଆମେ ସାମ୍ବାଦିକତା କରୁଛୁ ଘଟଣା ଦୁର୍ଘଟଣାକୁ ଦେଖଉଛୁ ତାପରେ ବି ତ ଆମେ ମଣିଷ ଆମ ମନକୁ ତ କିଛି ଜିନିଷ ପ୍ରଭାବିତ କରୁଛି ମୁଁ ମୋର ମନେ ଅଛି ଯେଉଁ ଆସ୍କାରୁ ଆମ ପ୍ରତିନିଧି ଦେଖାଉଥିଲେ ଦଶ ବାର ପନ୍ଦର ବସ୍ ଆସିକି ଗୁଜୁରାଟରୁ ଠିଆ ହୋଇଛି ଲୋକମାନେ ଯାଉଛନ୍ତି ଆଉ କହୁଛନ୍ତି ଯେ ଆମେ ତ ପଳେଇ ଆସିଥିଲୁ ଭାବିଥିଲୁ କାମ ମିଳିବ কাম যদি মিলুনি আমি পিলা অনেক খাইয়া কেউঠু দেবু তেম আমি আউথরে পড়েওছ গুজরাট কু নিশ ভাবে ইয়ে চিন্তার বিষয় যদি গঞ্জাম জেলার আবার ভাই মানে ভাই মানে কোটি গুজরাটে যাই কি টেক্সটাইল টেকসটাইল ইন্ডস্ট্রি তা ডায়মন্ড পলিসিং ইন্ডস্ট্রি কাম করি তুমি লক্ষপতি কোটিপতি কৰি পাৰু গঞ্জাম জিলাৰে তুমি যদি টেক্সটাইলৰ কাম দিয়া যায়মণ্ড পলিছৰ কাম দিয়া যাতে কাকি কৰি ওড়িশা ধনী কৰি পাৰিব নাই আজি দিনৰে গুজৰাটৰ লোক পলাই আছে সেইটো ଶହ ଶହ କୋଟି ଟଙ୍କା ସେଇ ଲୋକମାନେ ଗୁଜୁରାଟକୁ ଗୁଜୁରାଟରୁ ଗଞ୍ଜାମକୁ ପଠାଉଥିଲେ ତେଣୁ ଗଞ୍ଜାମ ଚାଲୁଥିଲା ଆଜି ଗଞ୍ଜାମ ପଇସା ବିନା ଛଟପଟ ହେଉଛି କାରଣ ଗଞ୍ଜାମର ପୁଅ ଝିଅମାନେ ସେମାନେ ଗୁଜୁରାଟରୁ ଗାଁକୁ ପଳେଇ ଆସିଛନ୍ତି ବୋଲି ପୁଣି ବାଧ୍ୟ ହୋଇ ସେମାନେ ଯାଉଛନ୍ତି ଆଠୁ ଅପମାନଦାୟକ ଲଜ୍ଜାଦାୟକ ବିଷୟ ଓଡ଼ିଶା ପାଇଁ କିଛି ନ ହୋଇପାରେ ଯେଉଁମାନେ ଏ ଦେଶର ଏ ରାଜ୍ୟର ଶାସନ ଚଲାଉଛନ୍ତି ଯଦି ଏତେ କର୍ମଠ ମଣିଷମାନେ ଅଛନ୍ତି ରୋଜଗାର କରିପାରୁଛନ୍ତି ଗୁଜୁରାଟକୁ ଧନୀ କରୁଛନ୍ତି ସେମାନେ ଓଡ଼ିଶାରେ ତାଙ୍କୁ ସେ ସୁବିଧା ଦେଲେ କାହିଁ କରିପାରିବେ ନାହିଁ ଗୁଜୁରାଟରେ କ'ଣ ଇଣ୍ଡଷ୍ଟ୍ରିର ମାଲିକ ସରକାର ଅଛି ଗୁଜୁରାଟର ସରକାର ବ୍ୟବସ୍ଥା ତିଆରି କରିଛି বেচৰকাৰী পুঞ্জিনিবেশকাৰী মানে আইচা লগাই লোক মানে আমি চৰকাৰ মাৰ্কেটিংৰ ব্যৱস্থা কৰি দেফ্ৰাষ্ট্ৰকচৰৰ ব্যৱস্থা কৰিছে তেছা লোক মানে ছুটুচ সুৰতকু নিশ্চিত ভাৱেৰে বি ব্যৱস্থা হ'ব দৰকাৰ যোন ব্যৱস্থা চলাওঁ টিকে তাক গুৰুত্ব সৈতে নাবা দৰকাৰ বহুত হৈগল এতিয়ে দিন পৰ্যন্ত লোক মানে যদি পিঢ়িপৰা পিঢ়ি যায়কি কাম কৰবে সেই

কথাটা কেদেলে গাঁ টিকেট যা পাই এবং সে খাই দেওয়া কিছু লোক বহুত মানে গাড়ি করলে এমন সব মানে সোশিয়াল মিডিয়া এবং চ্যানেল মজা সেমানে গোটি কথা খালি কবে মাইক্রো ফাইনানি আছে

ইয়ে আপন যে কথা কুচ সাধারণ গরিব ওড়িয়া লোকর আবেগ কু আপন কৌঁচার যুরটরে কষ্ট করিকি ছোটিয়া ঘরে দশ ফুট ঘরে দশ এ প্রসঙ্গ উঠে জরুরি যদি অর্ঘসিবি যদি অর্ঘস্থিবি সতেরো ওড়িয়া দিন দরিদ্র নিহত উঠে দরকার নিশ্চিত ভাবে অলেখ বাবু আমি সেই মান সাগে খালি নাহ আমৰ জীৱনৰ প্ৰতিবা হ'ল সেই মানে ঠিয়া হবা গণমাধ্যমৰ দায়িত্ব হ'ল যিয়ে শোষিত নিষ্পেষিত হ'ল তাৰ কথা দেখিবা হখ্যমন্ত্ৰী প্ৰধানমন্ত্ৰীক চিত্ৰত দেখা যাব কিন্তু আম ৰাজ্যম দেশৰে ব্যৱস্থা তিয়াৰী হৈছি কাষকি তিয়াৰী হৈছিল যোন মানে পাৰুনা তুমি সাহায্য যোগাই দবা আজি যদি চিটফণ্ডৰ ଲୁଟ୍ର ଶିକାର ହେଇଥିବା ଲୋକ ହୁଅନ୍ତୁ ଓଡ଼ିଶାରୁ ଯାଇକି ବାହାର ରାଜ୍ୟରେ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିକି ଗାଁରେ ଗାଁକୁ ପଇସା ପଠାଇବା ହୁଅନ୍ତୁ ସେଇମାନେ ହେଉଛନ୍ତି ଓଡ଼ିଶାର ନିର୍ମାତା ସେମାନଙ୍କ କଥା ଦେଖାଇବାର ଆମର ଦାୟିତ୍ୱ ବନ୍ଧୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଯେଉଁ ଭାବାବେଗର କଥା କହୁଛନ୍ତି ସେ ଭାବାବେଗ ସହିତ ମୁଁ ବି ଜଡ଼ିତ ମୁଁ ବି ଜଣେ ଲୋକ ଯେତେବେଳେ ପଇସା ସବୁ ରୋଜଗାର କରିକି ଚିଟ୍ଫଣ୍ଡ କମ୍ପାନୀ ନେଇଯାଏ ସେ ପରିବାରରେ ଝିଅଟିର ବାହା ହେବାକୁ ଥାଏ ପୁଅ ପାଖରେ କିଛି ଛୋଟିଆ କାମ କରିବା ପାଇଁ ଦୋକାନଟିଏ ଖୋଲିବା ପାଇଁ ପଇସାର ଆବଶ୍ୟକତା ହୁଏ ସେ ବାପାର ଅସହାୟତା କ'ଣ ତାକୁ ଆମେ ଅନୁଭବ କରିଛୁ ଆଉ ସେମାନଙ୍କ ପ୍ରସଙ୍ଗ ଦେଖାଇଲାବେଳେ ଆମେ ଆମର ପ୍ରଫେସନ୍ କରୁନୁ ଆମେ ଆମର ପ୍ରତିବଦ୍ଧତାକୁ ଆମର ଇମୋସନ୍କୁ ମଧ୍ୟ ତା ସହିତ ଯୋଡ଼ିକି ରଖିଛୁ ଇଏ আমার অনুভূতি আমার অনুভব বিকাশ বাবু পটামুন্ডে রয়েছেন বিকাশ বাবু কুহ নমস্কার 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 বিকাশ বাবু বর্তমান পটামুন্ডে সমস্যা বন্যা এইভাবে হয়ে যাই যে আগে কি লোকমানে যে বন্য অঞ্চলেরে পানি টিকে দি দিনে লাগ পাওনাতি પીবাক যে পানি પીউনাতি সব ট্যাপ বুডি যায়ে কি কেবল বুডি যায়ে এইবা অবস্থা রছந்தி আজি আমি ওটা দেখিয়ে কো পাইল বড় দুঃখর বিষয় যে কি অর্গসর প্রতিনিধি কি যে বড় ব্যবহার দেখেলে মাননীয় বিধায়ক রাজনগর তা স্পষ্ট কলে যে এভাবে অবস্থা লোক মান সমস্যা তারপরে সে রিয যে গণপ্রতিনি ব্যবহার করা আমি তাছি দেখ বিকাশ বাবু আপনার দায়িত্ব আপনার গণতন্ত্রের আপনার মত রক্ষা আপকু অপমানিত কলে আমি ଇଜ୍ଜତ ନେବା ଭଳିଆ କଥାବାର୍ତ୍ତା କଲେ ଧ୍ରୁବବାବୁ ଧ୍ରୁବ ବାବୁଙ୍କ ପ୍ରତି କିଛି ଅସମ୍ମାନ ନାହିଁ ଆମର ଦାୟିତ୍ୱ ହେଉଛି ଧ୍ରୁବବାବୁ ଯେତେ ରାଗନ୍ତୁ ଧ୍ରୁବ ବାବୁଙ୍କ ଭଳିଆ ପ୍ରତିପତ୍ତିଶାଳୀ ଲୋକମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଆପଣମାନେ ଯଦି ଭାବୁଛନ୍ତି ଆପଣମାନେ ବ୍ୟବସ୍ଥା ଚଲାଉଛନ୍ତି ଆପଣଙ୍କ ଇଚ୍ଛାରେ ଦୁନିଆ ଚାଲିବ ଲୋକ ହଇରାଣ ହେଲେ ମଧ୍ୟ କିଏ ଆପଣଙ୍କୁ ପ୍ରଶ୍ନ ପଚାରିପାରିବ ନାହିଁ ধ্রুববাবু আ বাবু ভা লোক আপনার নিশ্চিত রুহতু আমি লোক মান প্রশ্ন উঠেবু আমার মান অপমান ইজ্জত আর কিছু মতলব না যেতবে সাধারণ ওড়িয়া লোকর অধিকার কু হত্যা করা যদি লোক মানে দাবি ডঙ্গা চালা দরকার লোক মানে কৌঁচ আমি ভাসি যাচ্ছু ইযে দিটা কথা যদি আমার প্রতিনিধি দিব্য জ্যোতি উঠাইলে তানার উত্তর দিও সি কে তুমি কি তুমে মুম প্রশ্নর উত্তর দেওয়া বাধ্য নুহ ধ্রুববাবু আপনার প্রশ্নর উত্তর দিওত বা নদিও কিন্তু লোক যে প্রশ্ন উঠছে সে প্রশ্নর উত্তর আপনার দেওয়া বাধ্য କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ନିର୍ବାଚିତ ଜନପ୍ରତିନିଧି ଆଉ ଜନତାଙ୍କ ପାଖରେ ଆପଣ ଉତ୍ତରଦାୟୀ ଆପଣ ଭାବନ୍ତୁନି ଆପଣ ଥରେ ପ୍ରତିନିଧି ହୋଇଛନ୍ତି ଆପଣଙ୍କୁ କିଏ ପ୍ରଶ୍ନ କରିପାରିବେ ନାହିଁ ନିଶ୍ଚିତ ଭାବରେ ଲୋକ ଆପଣଙ୍କୁ ଭୋଟ୍ ଦେଇଛନ୍ତି ଆପଣ ମାନ୍ୟବର ବିଧାୟକ ଆପଣ ସମ୍ମାନର ପାତ୍ର କିନ୍ତୁ ଯେତେବେଳେ ଲୋକଙ୍କ ସମସ୍ୟା ହେବ ଲୋକମାନେ ଯେତେବେଳେ ଅଭିଯୋଗ କରିବେ ସେତେବେଳେ ଆମେ ନିଶ୍ଚିତ ଭାବରେ ସେମାନଙ୍କର ସ୍ୱର ହେବୁ ଆପଣଙ୍କ ନାଲି ଆଖିକୁ ଆମେ ଡରିବୁ ନାହିଁ ଆମେ ଉଠାଇବୁ ଆଜି ଉଠାଇଛୁ ଆସନ୍ତାକାଲି ବି ଉଠାଇବୁ ଆଗାମୀ ଦିନରେ ମଧ୍ୟ ଉଠାଇବୁ ଆପଣ ନିଶ୍ଚିତ ଥରେ ରୁହନ୍ତୁ ଗଣତନ୍ତ୍ରରେ ମଲ୍ଲିକ ହେଉଛି ସାଧାରଣ ଲୋକ ଗରିବ ଲୋକ ଯାହା ପାଖକୁ ଆପଣ ପାଞ୍ଚ ବର୍ଷରେ ଥରେ ଯାଇକି ହାତ ଯୋଡ଼ୁଛନ୍ତି ଭୋଟ୍ ଭିକ୍ଷା କରୁଛନ୍ତି ସେମାନଙ୍କର ସମସ୍ୟା ସମାଧାନ କରିବା ଆପଣଙ୍କର ଦାୟିତ୍ୱ ଆମେ ପକ୍ଷ ନୁହଁ ଆମେ ଆପଣଙ୍କର ବିରୋଧୀ ନୁହେଁ କିନ୍ତୁ ଲୋକମାନଙ୍କର କଥାକୁ ଉଠାଇବାରୁ ଆପଣ ଆମକୁ ଚାପି ଦେଇପାରିବେ ନାହିଁ ଆମେ ପ୍ରଶ୍ନ ଉଠେଇକି ହିଁ ରହିବୁ ନିତ୍ୟାନନ୍ଦ ବାବୁ ଅଛନ୍ତି ସୋରରୁ ଭିଡ଼ିଓ କନଫରେନ୍ସିଂରେ ନିତ୍ୟାନନ୍ଦ ବାବୁ କୁହନ୍ତୁ

ରହିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଂଶଡା ପୋଲ ଯୋଉଟା କି ଦିହ ମସିହାରେ ଆରମ୍ଭ ହୋଇଛି ମନ୍ତେଇ ନଦୀ ଉପରେ ଛତିଶ କୋଟି ତିମ୍ଲା କମ୍ପାନୀ ତାକୁ ନେଇଥିଲା ଦ୍ଵିତୀୟତଃ ହଉଛି ଗୋଟେ ପ୍ରଶ୍ନ ଉତ୍ସାରେ ଏ ସେ ପୋଲ ଭାଙ୍ଗି ଯାଇଥିଲା ଏବଂ ସେ ମଝି ପୋଲ ଭାଙ୍ଗି ଗଲା ପରେ ଏବଂ ଧାମରା ଚାନ୍ଦବାଲିକୁ বিচ্ছিন্ন করাই দাওয়া দুই দুই থাকবা বিধায়ক বিজেডি বিধায়ক হেলাপরে বিমকেশ রায় না পরিত্যাগের কথা হোক গোটে জিনিস আনিসার ভদ্রক জেলার চাঁদবা কয়েক গলে এক মুখ্য অংশ ধামরা পোর্ট কু নেই ধামরা চাঁদবা কু বিচ্ছিন্ন একনৈতিক চক্রায়ন্ত চালদ্বারে এক দৃষ্টি দৃষ্টির পড়ছে এবং সমস্ত জনসাধারণক মানন করা এ আই মুখ্য অংশ হিজ আউটা কথা অনুসারে মু আপোনক স্পষ্ট জনাই জনায় দেবা পই চাইবি এবং এই অগস্ট টিভি মাধ্যমে মু জনায় দেবা পই চাইবি যাক মু বিভিন্ন সমস্যা কোনি অগস্ট ভিলে জনায়ছি মদবিরোধি হও কিমা রাস্তা রাস্তা সমস্যা কোউ নেই এক বিভিন্ন বহুত প্রকার।

ବିଚ୍ଛିନ୍ନ କରିବା ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିତ୍ୟାନନ୍ଦ ବାବୁଙ୍କ ସାଙ୍ଗରେ ବୋଧେ ଯୋଗାଯୋଗର କିଛି ସମସ୍ୟା ହଉଛି ନିତ୍ୟାନନ୍ଦ ବାବୁ ଆପଣ ପୁରା ପ୍ରଶ୍ନ ଉଠେଇବାର ଆପଣଙ୍କର ପୁରା ଅଧିକାର ଅଛି ଆପଣ ସମାଲୋଚନା କରିବାର ପୁରା ଅଧିକାର ଅଛି ଆପଣ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିଧାୟକଙ୍କୁ ସମାଲୋଚନା କରୁଛନ୍ତି ଆମେ ଯେଉଁ ବିଷୟ ଆପଣ ଉଠାଇଥିଲେ ସବୁକୁ ଆମେ ଦେଖେଇନୁ ସେଥିପାଇଁ ମଧ୍ୟ ଆମେ ଆପଣ ଆପଣ ଆମକୁ ମଧ୍ୟ କାଠଗଡ଼ାରେ ଠିଆ କରୁଛନ୍ତି ଗଣତନ୍ତ୍ରରେ ଆପଣଙ୍କର ଆଭିମୁଖ୍ୟକୁ ମୁଁ ସମ୍ମାନ ଜଣାଉଛି ନମସ୍କାର କରୁଛି ଯଦି ଆମ ରାଜ୍ୟର ଯୁବକମାନେ ଖୋଲା ମନରେ ଏଇଭଳିଆ ସିଧା ସିଧା ମୁହାଁମୁହିଁ କଥା କହିବେ ତାହେଲେ ତାଙ୍କ ସମସ୍ୟା ସମାଧାନ ହେବାକୁ ବାଧ୍ୟ ହେବ ଯଦି ଯେଉଁ ଯେଉଁ ପ୍ରସଙ୍ଗ ଆପଣ ଉଠଉଛନ୍ତି ଇଏ ଆପଣଙ୍କର ମତ ମତ ରଖିବାର ଗଣତନ୍ତ୍ରରେ ପୂରା ଅଧିକାର ଅଛି ଆପଣଙ୍କ ମତକୁ ମୁଁ ପୂରା ସମ୍ମାନ ଦେଉଛି ଯେତିକି ଆମ ଦ୍ୱାରା ଉଠାଯାଇପାରିବ ମୁଁ ଆମ ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆବଶ୍ୟକ ହେଲେ ଉଚିତ ଯଦି ସରଜମିନ ତଦନ୍ତରୁ ଆମର आस विषय निश्चित भावना लोके उपस्पित गरौँ नडा कपिलेन्द्र भई कपिलेन्द्र बाबु कु कपिलेन्द्र बाबु शुनि पाउपारी नै निश्चित भावक रु रञ्जन बाबु अहिले रञ्जन स्वई

ଯେତେବେଳେ ଗୋଟିଏ ବିଷୟ ଆମେ ଉଠଉଛୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବାକୁ ଯାଉଛୁ ସରକାର ପର୍ଯ୍ୟନ୍ତ କଥା ଯାଉଛି ବିଷୟ ତ ନଜରକୁ ଆସିଯାଉଛି ସମାଧାନ କେତେବେଳେ ହେବ ସେଇଟା ତ ଆମ ହାତରେ ନାହିଁ କିନ୍ତୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇବା ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଯଦି ହେଉନି ଆଉ ଥରେ ଉଠାଇବା ବି ଆମର ଦାୟିତ୍ୱ ସେ ଦାୟିତ୍ୱ ବି ଆମେ ନେବୁ କରିବା ନ କରିବା ପ୍ରଶାସନ ସରକାରଙ୍କ ଉପରେ ନିର୍ଭର କରେ କିନ୍ତୁ ଆମର ଦୃଢ଼ ବିଶ୍ୱାସ ଯେତେବେଳେ ଲୋକମାନଙ୍କର ଇଚ୍ଛାଶକ୍ତି ଅଧିକ ଥାଏ ଲୋକମାନେ ନିଜ ପ୍ରସଙ୍ଗକୁ ଜବରଦସ୍ତ ଉଠାନ୍ତି ରାଜରାସ୍ତାରେ ଠିଆ ହୁଅନ୍ତି ତାଙ୍କ କଥା ଗଣମାଧ୍ୟମ ଦେଖାଏ ନିର୍ବାଚିତ ସରକାରମାନେ ତାକୁ ଇଗନୋର କରିବା ପାଇଁ ଚିନ୍ତା କରିବେ ନାହିଁ ମୁଁ ଆଶା କରିବି ଆପଣଙ୍କ ଅଞ୍ଚଳର ଲୋକମାନେ ଆକୁ ପ୍ରସଙ୍ଗ କରନ୍ତୁ ରାସ୍ତାରେ ଠିଆ ହୁଅନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ପାଖକୁ ଯାଆନ୍ତୁ ଆମେ ତ ନିଶ୍ଚିତ ଭାବରେ ଦେଖେଇବୁ ଅନ୍ୟମାନେ ମଧ୍ୟ ଏହାକୁ ଦେଖାନ୍ତୁ ଆଉ ତା ମାଧ୍ୟମରେ ସମାଧାନ ବାହାରିବ ବୋଲି ମୁଁ ଦୃଢ଼ ନିଶ୍ଚିତ ଦର୍ଶକ ବନ୍ଧୁ ହାତରେ ସମୟ ତ ଘଣ୍ଟାର ତା ଭିତରେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ ମୁଁ ମୂଳରୁ କହିଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଉତ୍ତରଦାୟୀ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଉତ୍ତରଦାୟୀ ଆମେ ସପ୍ତାହରେ ଥରେ ଅର୍ଗସ୍ର ସମ୍ପାଦକ ଭାବରେ ଆପଣଙ୍କ ସାମ୍ନାକୁ ଆସିବି ସପ୍ତାହର ହିସାବ ଦେବି ଆପଣଙ୍କର ପୁରା ଅଧିକାର ଅଛି ଆପଣ ଆମକୁ ପ୍ରଶଂସା କରିପାରିବେ ସମାଲୋଚନା କରିପାରିବେ ପରାମର୍ଶ ଦେଇପାରିବେ ଆଜି ଏଇ ଘଣ୍ଟା ଭିତରେ ଆମେ ପ୍ରଶଂସା ବି ପାଇଛୁ ପରାମର୍ଶ ବି ପାଇଛୁ ଆମର ଦର୍ଶକ ବନ୍ଧୁ କେଉଁଠି ଦୁଃଖ ବି କରିଛନ୍ତି ଜଣେ ଭଉଣୀ ଗତ ସପ୍ତାହରେ ଉଠାଇଥିଲେ ସେମାନେ ଦୁଃଖରେ ଅଛନ୍ତି କୋହରା କଣ୍ଠରେ କାନ୍ଦିବାର ସ୍ୱରରେ ସେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ମୁଁ ସେ ଭଉଣୀଙ୍କୁ ନମସ୍କାର କରୁଛି ଥରେ କହିଲା ପରେ ଆମେ ନ କରିବା ପରେ ବି ଆଉ ଥରେ ବି ଆପଣ ଆମ ଉପରେ ଭରସା ରଖିଛନ୍ତି ଏ ଭରସାକୁ ମୁଁ ସମ୍ମାନ ଦେଉଛି ଏ ଭଉଣୀଙ୍କର ସ୍ୱରକୁ ମୁଁ ଭାବୁଛି ଅର୍ଗସର ଏଇ ଛୋଟିଆ ପ୍ରୟାସରେ ଓଡ଼ିଶା ସାରା ଯେଉଁ ଫୋନ୍ ଆସୁଛି ଯେଉଁ ବିଶ୍ୱାସର କଥା ଆସୁଛି ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କର ଯେଉଁ ଭରସା ଆଉ ବିଶ୍ୱାସ ଅର୍ଗସ ଉପରେ ତିଆରି ହେଉଛି ଏଇଥିପାଇଁ ତିଆରି ହେଉଛି ଆମେ ଲୋକଙ୍କ ସାଙ୍ଗରେ ଠିଆ ହେଉଛୁ ଲୋକଙ୍କ ସମସ୍ୟାକୁ ଉଠାଉଛୁ ଆଉ ଯଦି ଏଥିରେ ଗତ ସପ୍ତାହରେ ଆମେ କିଛି ତ୍ରୁଟି କରିଛୁ ସେ ত্রুটিপ্রাই মু আপন মান পাখে উত্তরদায়ী মুগের কাম করু বা বন্ধু মানুষ কো প্রশ্ন যে ভৌণী উঠেলে ভদ্রকর জনে ভাই উঠাইলে সেমান আমি অভিমান করবার দুঃখ করবার পুরা অধিকার অনে লোক সাগে ঠিয়া হব যিয়ে লোক তা অপেক্ষা করবে ତେଣୁ ମୋ ସାଙ୍ଗରେ କାମ କରୁଥିବା ବନ୍ଧୁମାନଙ୍କୁ ଏହି କଥା କହିବା ପାଇଁ ଚାହିଁବି ଯେତେବେଳେ ଦର୍ଶକଟି ଆମ ପାଖକୁ ଆସୁଛି ଆମ ତାର ସମସ୍ୟା କଥା କହୁଛି ଆମେ କେତେ କରିପାରିବା ନ କରିପାରିବା ତ ଭିନ୍ନ କଥା କିନ୍ତୁ ଆମର ସୀମା ହେଉଛି ଆମ ସ୍କ୍ରିନ୍ରେ ଦେଖାଇବା ତା ପାଖରେ ପହଞ୍ଚିବା ସାରା ଓଡ଼ିଶାରେ ଆମର ନେଟୱାର୍କକୁ ଏଥିପାଇଁ ଆହୁରି ଦୃଢ଼ କରିବୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବୁ ଆପଣଙ୍କର ସମସ୍ୟାକୁ ଦେଖାଇବୁ ଶେଷରେ କହିବି ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ବରାଦି ଆଜେଣ୍ଡା ଚାଲିପାରିବ ନାହିଁ ଆପଣମାନେ ଯେଉଁ ଆଜେଣ୍ଡା ସେଟ୍ କରିବେ ଗଣମାଧ୍ୟମ ସେହି ଆଜେଣ୍ଡାରେ ଚାଲିବା ପାଇଁ ବାଧ୍ୟ ମୁଁ ମୂଳରୁ ଆପଣଙ୍କ ଆଜେଣ୍ଡାରେ ଚାଲୁଛି ଯିଏ ଆପଣଙ୍କ ଆଜେଣ୍ଡାରେ ଚାଲିପାରିବେ ନାହିଁ ନିଶ୍ଚିତ ଭାବରେ ଆପଣ ତାକୁ ରିଜେକ୍ଟ କରିବେ ଯିଏ ଆପଣଙ୍କ ଇଚ୍ଛାକୁ ଆପଣଙ୍କ ଇମୋସନ୍କୁ ସମ୍ମାନ ଦେବ ତା ସହିତ ଆପଣ ରହିବେ ମୋର ଦୃଢ଼ ବିଶ୍ୱାସ ଆମେ ଆପଣଙ୍କ ସାଙ୍ଗରେ ଅଛୁ ଆପଣଙ୍କ ସହଯୋଗ ଆମ ସହିତ ରହିବ ଆପଣ ଆପଣଙ୍କ ମୋବାଇଲ ଫୋନ୍ ସବୁଦିନେ ଟିକେ ବ୍ୟବହାର କରନ୍ତୁ ଆଉ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଆମକୁ ଆଗକୁ ବଢ଼ାନ୍ତୁ ନିଶ୍ଚିତ ଭାବରେ ଆମର ଯୁଗଳବନ୍ଦୀ ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ସଫଳ ହେବ ଏ ଆଶା ସହିତ ଏ ଭରସା ଏବଂ ବିଶ୍ୱାସ ସହିତ ଆପଣମାନଙ୍କୁ ନମସ୍କାର କରୁଛି ଧନ୍ୟବାଦ